ପ୍ରଥମ କଥା ହେଉଛି ମୁଁ ଏଇ ମିଡ଼ିଆ ମାଧ୍ୟମର ଯେଉଁ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି ଡିଏଫଓଙ୍କୁ ତୁରନ୍ତ ସେ ସ୍ଥାନରୁ ବଦଳି କରାଯାଉ, କରିକି ତଦନ୍ତ କଲେ ନ୍ୟାୟ ନିଶ୍ଚୟ ଆମେ ପାଇବୁ ବା କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ରହିବ। ମୂଳରୁ ସେ ଯେଉଁ ଆଇଆଇସି ଓଆଇସି ମମତା ରାଣୀ ପଣ୍ଡା ଯିଏକି ଆମ ଆମ୍ବୁଲାନ୍ସ ଅଟକିକି ଆମ ପୁଅ ଘରୁ ବିଦ୍ୟାବାରୀ ସହିତ ସବୁ ଟଙ୍କା ପଇସା ଗହଣା ଲୁଗାଗାଣ୍ଠି ସବୁ ନେଇକି ଗଲା ଏବଂ ବରହମପୁର ଗାଡ଼ିରେ ଅଟକେଇଲା, ତେଣୁ ତା'ର ବି ମଧ୍ୟ ଲାଇଟ୍ ଡିଟେକ୍ସନ୍ କରାଯାଉ। ଏବଂ ଯେଉଁ ପାରଳାଖେମୁଣ୍ଡର ଆଇଆଇସି ବିବେକାନନ୍ଦ ସ୍ୱାଇଁ ତା'ର ମଧ୍ୟ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କରାଯାଉ। ମେଡ଼ିକାଲର ଯେଉଁ ଦୁଇ ଜଣ ଡାକ୍ତର ମୋ ପୁଅର ସେବା କରୁଥିଲେ ତାଙ୍କର ମଧ୍ୟ ଲାଇଟ୍ ଡିଟେକ୍ସନ୍ କରାଯାଉ, ସେ ତହସିଲଦାର କରାଯାଉ, ପ୍ଲସ୍ ସେ ଏସ୍ପି ଆଉ କଲେକ୍ଟରଙ୍କର ମଧ୍ୟ ସେମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କରାଯାଉ। ଏବଂ ମନ୍ତ୍ରୀଙ୍କର ପିଏସ୍ ଯେଉଁ ପୂର୍ବତନ ତା'ର ବିକ୍ରମ ମନ୍ତ୍ରୀଙ୍କ ବିକ୍ରମ ଆରୋକର ଏବଂ ଯେଉଁ ମେଡ଼ିକାଲର ପୋଷ୍ଟମର୍ଟମ ଡାକ୍ତର ତା'ର ଆଙ୍କୁ ସମସ୍ତଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କଲେ ନିଶ୍ଚୟ ସତ୍ୟପଦାକୁ ଆସିବ। ତା କ'ଣ ଆଉ ଯେଉଁ ଆମର ମୂଳ ପ୍ରଥମ ଦାବି ଥିଲା ବିଦ୍ୟାଭାରତୀକୁ ଆରେଷ୍ଟ କରିବା ଆଉ ଡିଏଫ୍ଓଙ୍କୁ ଏଠୁ ସସ୍ପେଣ୍ଡ ବଦଳି କରିବା, ଆଜି ପର୍ଯ୍ୟନ୍ତ 70 ଦିନ ହେଲା ସରକାର କରୁନାହାନ୍ତି। ତେଣୁ ସମ୍ପୃକ୍ତ ସରକାର ୟାଧ୍ୟରେ ସେ ଯେଉଁ ମନ୍ତ୍ରୀ ଅଛି ବିକ୍ରମ ଆରୋକ ତା'ର ଯେଉଁ ପିଏସ୍ ଏମାନେ ଆଉ ଯେଉଁ ଆମର ଅମଲାତନ୍ତ୍ରର ଯେଉଁ 5G ସଚିବ ଭିକେ ପାଣ୍ଡିଆ ଏମାନେ ସବୁ ସମ୍ପୃକ୍ତ, ଯାହାଫଳରେ ଟଙ୍କା ଖାଇକି ଏମାନେ ଏସବୁ ଘଟଣାକୁ ଚପେଇ ଦେବା ପାଇଁ କରିଛନ୍ତି। ଭଗବାନ କେବେ ଆଙ୍କୁ ଛାଡ଼ିବନି, ଆଙ୍କୁ ନ୍ୟାୟ ମୋତେ ନିଶ୍ଚିତ ମିଳିବ, ଭଗବାନ ନିଶ୍ଚିତ ଆମକୁ ନ୍ୟାୟ ଦେବେ। ଇଏ ଯେତେ ଟଙ୍କା ଖାଇକି ଯାହା କଲେ ବି ମୋର ବି ଯେମିତି ପୁଅ ଯାଇଛି ସେମାନଙ୍କୁ ବି ଛୁଆ ପିଲା ଥିବ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ ଯେଉଁରକମ ମୋ ଛୁଆ ପାଇଁ 70 ଦିନ ହେଲା କାନ୍ଦୁଛି ସେମାନଙ୍କର ଛୁଆ ପିଲାକୁ ସେଇମାନେ କାନ୍ଦନ୍ତୁ, ତାଙ୍କୁ ଭଗବାନ ସେଇ ଦଣ୍ଡ ଦେଉ। ସେ ଆମକୁ ଖବର ଦେଇନାହାନ୍ତି ତାଙ୍କର କ'ଣ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ କରୁଛନ୍ତି ସେ କଥା ସିଏ ଜାଣନ୍ତି, ସରକାର ଜାଣନ୍ତି, ଆମକୁ ଖାଲି ଭୋଟିବା ପାଇଁ ଏଇଟା କରୁଛନ୍ତି। ଆଉ ଯଦି ଆମକୁ ଆମ କ୍ରାଇମବ୍ରାଞ୍ଚ ଯଦି ଆମକୁ ନ୍ୟାୟ ଦେବା ପାଇଁ ଚାହାନ୍ତି ତାହେଲେ ଡିଏଫ୍ଓକୁ ତୁରନ୍ତ ସେ ସ୍ଥାନରୁ ବଦଳି କରିକି ଛାନି ତଦନ୍ତ କରାଯାଉ। ଏଇ ଏଇ ଲୋକ ଯେଉଁମାନେ ସମ୍ପୃକ୍ତ ନାଁ ମୁଁ କହିନି ସେମାନଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କଲେ ନିଶ୍ଚିତ ଆମେ ନ୍ୟାୟ ପାଇବୁ। ନିଶ୍ଚିତ ଇଏ ଲାଇଟ୍ ଡିଟେକ୍ସନ୍ ଏଇଟା ବି କୋର୍ଟର ପ୍ରମାଣ ନୁହେଁ, ଇଏ ଖାଲି ସତ ମିଛ ଜାଣିବା ପାଇଁ କରୁଛନ୍ତି, ଆଉ ୟାକୁ ବି କୋର୍ଟ ଗ୍ରହଣ କରିବନି। ଆଉ ଆମ ଓକିଲଙ୍କ ଦ୍ୱାରା ଆମେ ଯାହା ବୁଝିଲୁ, ତେଣୁ ଆମକୁ ସେ ଡିଏଫ୍ଓକୁ ତୁରନ୍ତ ସେ ଜାଗାରୁ ବଦଳି କରିକି ତଦନ୍ତ କଲେ ଯାଇକି ଆମେ ସେମାନେ ସରକାର ଅଧୀନରେ ଅଛନ୍ତି, ସରକାର ଯାହା କହିବ ସେମାନେ ସେୟା କରିବେ, ଇଏ କ'ଣ ତାଙ୍କ ମନକୁ କରିଦେଇପାରିବେ କି? ଯଦି କରୁଥାନ୍ତା ଆଜି 70 ଦିନ ହେଲା ଏ ଅବସ୍ଥା ହେଇନଥାନ୍ତା। ତେଣୁ ସେକୁ ଆମେ ଯେତେବେଳେ ପ୍ରେସର କରୁଛୁ ସେ ଆସୁଛନ୍ତି ଆଉ ପଚାରିକି ଯାଉଛନ୍ତି, ଫେର 8 ଦିନ ବସିଯାଉଛନ୍ତି, ଫେର ଯେତେବେଳେ ଆମେ ଦାବି କରୁଛୁ ସେତେବେଳେ ସେମାନେ ଆସୁଛନ୍ତି, ଏଇଟା ସରକାରଙ୍କର ଫାର୍ସ। ଆଉ ତେଣୁ ଏଠି ସରକାର ବି ଚାହୁଁନି ଆମକୁ ନ୍ୟାୟ ଦେବା ପାଇଁ, ହଉ ଦେଖିବା ଭଗବାନ ଯଦି ଆମକୁ ନ୍ୟାୟ ଦେବେ ଦେବେ ଆଉ କ'ଣ କରା। ଖୁସି କେଉଁଠୁ ହେବୁ, ଆମର ତ ମେନ୍ ଦାବି ହେଲା ସେ ଡିଏଫ୍ଓକୁ ସେ ଜାଗାରୁ ବଦଳି କରିକି ତଦନ୍ତ କରାଯାଉ। ସେ ଯେଉଁ ଆଇଆଇସି ଯିଏ ପ୍ରଥମ 32 ଦିନ କାଳ ପୋଲିସ ଆଇଆଇସି ଯେଉଁ ପାରଳାଖେମୁଣ୍ଡର ସେ ତଦନ୍ତ କଲା, 32 ଦିନର ପ୍ରମାଣ ସବୁ ନଷ୍ଟ କରିଛି, ତାକୁ ମଧ୍ୟ ତଦନ୍ତ ଭିତରକୁ ଅଣାଯାଉ। ସେ ଆଇଆଇସି ହେଉଛି ସବୁ ଡିଏଫ୍ଓ ସହିତ ମିଶିକି ଇଏ ଘଟଣାର ସିଏ ହତ୍ୟାକାଣ୍ଡର ଜଡ଼ିତ, ସେଯା ବି ତଦନ୍ତ ଆମେ ଆମକୁ ଚାର୍ଜସିଟ୍ ଦେଲେ ଆମେ ଯେଉଁ ଅନୁରୋଧ କରୁଛୁ କ୍ରାଇମବ୍ରାଞ୍ଚକୁ ଯେ ତୁଗୁର ତଦନ୍ତ ସାରିକି ଆମକୁ ଚାର୍ଜସିଟ୍ ଦିଅନ୍ତୁ, ଆମେ ହାଇକୋର୍ଟର ଆଇନର ଆଶ୍ରୟ ନେବୁ ଏବଂ ସିବିଆଇ ଇନକ୍ୱାରୀ ପାଇଁ ବି ଆମେ ହାଇକୋର୍ଟର ଆବେଦନ କରିବୁ। କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ ନହେଲେ ସତ୍ୟ କେବେ ଆସିବ ନାହିଁ, ଓଡ଼ିଶା ସରକାର ୟା ଦେହରେ ସମ୍ପୃକ୍ତ, ସେ ଘଟଣାକୁ ଚାପି ଦେଉଛନ୍ତି। ଆଜିକି 70 ଦିନ ହେଲା ନୂଆ କଥା, ସାରା ଓଡ଼ିଶା ଲୋକ ଜାଣିଲେ କିନ୍ତୁ ନବୀନ ପଟ୍ଟନାୟକ ଜାଣିପାରିଲାନି, ସେ 1 ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, କ'ଣ ପାଇଁ ସେ ବୁଝିଲାନି? ଗୋଟେ ବାପର ଛୁଆ ଚାଲିଯାଇଛି, ମୋ ପୁଅ ଗୋଟେ ଓଏସ୍ ଅଫିସର ଥିଲା ଜଙ୍ଗଲ ବିଭାଗର, ସେ ଆଜି 70 ଦିନ ହେଲା ମଲା କିନ୍ତୁ ତାଙ୍କ ଜଙ୍ଗଲ ବିଭାଗର ସେ ମନ୍ତ୍ରୀ ଅଛି ବିକ୍ରମ ଆରୁକ ଆଉ ତାଙ୍କର ଯେଉଁ 5G ସଚିବ ଅଛନ୍ତି ଏମାନେ ଆମକୁ ଥରେ ପଚାରିଲେନି କି ଆମକୁ ଘରକୁ ଆସିଲେନି କି କ'ଣ ପାଇଁ ଆମକୁ କ'ଣ ପାଇଁ ସେମାନେ ଖବର ଦେଲେନି? କ'ଣ ମୋ ବାପ ମୋ ପୁଅ ପିଅନ ଥିଲା? ଯଦି ସରକାର ତା'ର ଜଣେ କର୍ମଚାରୀ ଗୋଟେ କ୍ଲାସ୍ 1 ଅଫିସର ମରିଯାଉଛି ତାକୁ ନ୍ୟାୟ ଦେଇପାରୁନି ସାଧାରଣ ଲୋକକୁ, ଇଏ ନବୀନ ସରକାର କ'ଣ ନ୍ୟାୟ ଦେବ? ଏଠୁ ଆମେ କ'ଣ ବିଶ୍ୱାସ କରିମୁ ବା ଭରସା କରିମୁ କ୍ରାଇମବ୍ରାଞ୍ଚକୁ କାହାକୁ? ତେଣୁ ଆମକୁ ଚାର୍ଜସିଟ୍ ଦେଇଦିଅନ୍ତୁ, ଆମେ ଆଇନର ଆଶ୍ରୟ ନେବୁ। ଇଏ ସରକାର ଇଏ କ୍ରାଇମବ୍ରାଞ୍ଚ ଇଏ ପୋଲିସ ଆମକୁ ନ୍ୟାୟ ଦେଇପାରିବେ ନାହିଁ।